କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସ୍ଥିତ ଡମ୍ବ ସମାଜ ସଭାଗୃହରେ ଯୁବକ ସଂଘ ବିକାଶ ସମ୍ମିଳନୀ ପାଳନ କରାଯାଇଥିବା ବେଳେ ବୈପାରିଗୁଡ଼ା ବ୍ଲକର 10ରୁ ଉର୍ଦ୍ଧ୍ୱ ଯୁବକ ସଂଘ ଯୁବକମାନେ ଉପସ୍ଥିତ ରହିଥିଲେ। ନେହେରୁ ଯୁବକ ସଂଘ ଓ ମା ବନଦୁର୍ଗା ଯୁବକ ସଂଘର ମିଳିତ ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବନଦୁର୍ଗା ଯୁବକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ହରିଜନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡକି, ସମ୍ମାନୀୟ ଅତିଥି ରୂପେ ବୈପାରିଗୁଡ଼ା ସରପଞ୍ଚ ଭାଗିରଥୀ ମୁର୍ଜିଆ, ପୂଜାରୀଗୁଡ଼ା ସରପଞ୍ଚ ଦେବକୀ ପୂଜାରୀ ଯୋଗଦାନ କରି ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ। ଯୁବକ ସଂଘ କିପରି ଭାବେ ସକ୍ରିୟ ହୋଇ ଗାଁ ଗହଳିମାନଙ୍କୁ ନେଇ ଲୋକମାନଙ୍କର ସେବା କରିବ ଓ ସେମାନଙ୍କ ବିକାଶ କରିବେ ସେ ନେଇ ଅତିଥିମାନେ ଉପସ୍ଥିତ ଯୁବକ ସଂଘର ସଦସ୍ୟମାନଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ରଗଡ଼ି, ନରେଶ ମାତିଲିଆ, ବିଜୟ ଖରା କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ସଭା ଶେଷରେ ନେହେରୁ ଯୁବକ ସଂଘର ଭୀମସେନ ହରିଜନ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।